ନାହିଁ, ତଥାପି ଚାମ୍ପିୟନ ପାରା ଅଲିମ୍ପିକ୍ସରେ ଗୋଟିଏ ପରେ ଗୋଟିଏ ରେକର୍ଡ ସାଜିଛନ୍ତି ଉଦାହରଣ, ପାଲଟିଛନ୍ତି ପ୍ରେରଣା। ଚୀନର ଆଥଲେଟ୍ ଛେଙ୍ଗ ଟାଓ ଯାହା କରି ଦେଖାଇଛନ୍ତି ତାହା ସମସ୍ତଙ୍କୁ ଚକିତ କରିଛି ନିଶ୍ଚୟ। ତେବେ ଛେଙ୍ଗ ଟାଓ ପୁଣି ଥରେ ପ୍ରମାଣିତ କରିଛନ୍ତି ପ୍ରବଳ ଇଚ୍ଛା ଶକ୍ତିରେ ସବୁ ସମ୍ଭବ। ଟୋକିଓ ପାରାଅଲିମ୍ପିକ୍ସରେ ଆଥଲେଟ୍ଙ୍କ ଆଶ୍ଚର୍ଯ୍ୟ ପ୍ରଦର୍ଶନ, ଦିବ୍ୟାଙ୍ଗ ହୋଇଥିଲେ ବି ଦେଖାଉଛନ୍ତି ଦକ୍ଷତା। ଅଙ୍ଗର ଅଭାବ କିମ୍ବା ଅକ୍ଷମତା ପ୍ରଦର୍ଶନରେ ପକାଉନାହିଁ ଫରକ। ସେମିତି ଜଣେ ଆଶ୍ଚର୍ଯ୍ୟଜନକ କ୍ରୀଡ଼ାବିତ୍ ଛେଙ୍ଗ ଟାଓ, ହାତ ନଥାଇ ସେ ଦେଖାଉଛନ୍ତି ସନ୍ତରଣର ଦକ୍ଷତା। କେବଳ ଦକ୍ଷତା ନୁହେଁ, ପାରଙ୍ଗମତାର ସଫଳତା। ଜିତିଛନ୍ତି 4ଟି ସୁନା ପଦକ, 50 ମିଟର ବଟରଫ୍ଲାଏ ଓ ବ୍ୟାକ୍ଷ୍ଟ୍ରୋକ୍ ବର୍ଗର ବିଭିନ୍ନ ସୁଇମିଂ ରେସ୍ରେ ସେ ଦେଖାଇଛନ୍ତି କରିସ୍ମା। ବଡ଼ କଥାଟି ହେଲା ସଂଘର୍ଷ ଓ ସଫଳତାର ବଡ଼ ଉଦାହରଣ। ଝେଙ୍ଗ ଅକ୍ଷମତା ଉପରେ ହାସଲ କରିଛନ୍ତି ବଡ଼ ବିଜୟ। ଖୁବ୍ କମ୍ ବୟସରେ ବିଦ୍ୟୁତ୍ ଆଘାତରେ 2ଟିଯାକ ହାତ ହରାଇଥିଲେ ଝେଙ୍ଗ ଟାଓ। ତାଙ୍କର 2ଟିଯାକ ହାତକୁ କାନ୍ଧ ପାଖରୁ କଟା ଯାଇଥିଲା। ହାତ ନଥାଇ ବି ଅବିଶ୍ୱସନୀୟ ଦକ୍ଷତା ହାସଲ କରିଥିଲେ ସେ, ସନ୍ତରଣରେ ରେକର୍ଡ କରି ଚମକାଇଥିଲେ। 13 ବର୍ଷ ବୟସରୁ ଝେଙ୍ଗ ଆରମ୍ଭ କରିଥିଲେ ସନ୍ତରଣ ଅଭ୍ୟାସ, କିନ୍ତୁ ଅନ୍ତର୍ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କୁ 6 ବର୍ଷ ଲାଗିଯାଇଥିଲା। ନେଦରଲ୍ୟାଣ୍ଡରେ ସେ ପ୍ରଥମ ଥର ପାଇଁ ଖେଳିଥିଲେ ବିଶ୍ୱ ଚାମ୍ପିୟନସିପ୍। 2012 ଲଣ୍ଡନ ପାରାଅଲିମ୍ପିକ୍ସରେ ଜିତିଥିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ଏବେ ସୁଦ୍ଧା ତାଙ୍କ ଖାତାରେ 9 ପାରାଅଲିମ୍ପିକ୍ ପଦକ। ଝେଙ୍ଗ ଟାଓ ଅକ୍ଷମତା ଉପରେ ପ୍ରଚଣ୍ଡ ଇଚ୍ଛାଶକ୍ତିର ଜୋରଦାର ବିଜୟର ଜୀବନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।